ନୟାଗଡ଼ରେ ଦୁର୍ବଳ ହେଉଛି ବିଜେଡି। ପୂର୍ବତନ ସାଂସଦ ରବି ନାରାୟଣ ମହାପାତ୍ର ବିଜେଡି ଛାଡ଼ିଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ସେ ପ୍ରେସମିଟ୍ କରି ବିଜେଡି ଉପରେ ପ୍ରବଳ ବର୍ଷିଛନ୍ତି ରବି ନାରାୟଣ ମହାପାତ୍ର। 2014ରୁ 2019 ପର୍ଯ୍ୟନ୍ତ ଥିଲେ ରଣପୁର ବିଧାୟକ। 2012ରୁ 2014 ପର୍ଯ୍ୟନ୍ତ ଥିଲେ ବିଜେଡିର ରାଜ୍ୟସଭା ସାଂସଦ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଶିବରାମ ମହାପାତ୍ର। ଶିବରାମ, ନୟାଗଡ଼ ବିଜେଡିକୁ ଧକ୍କା ଲାଗିଛି, ପୂର୍ବତନ ସାଂସଦ ରବି ନାରାୟଣ ମହାପାତ୍ର ଇସ୍ତଫା ଦେଇଛନ୍ତି। ଦେଖନ୍ତୁ ରଶ୍ମିରଞ୍ଜନ, ଇ ନିଶ୍ଚିତ ଭାବରେ ନୟାଗଡ଼ ବିଜେଡିର ବିଭିନ୍ନ ସମୟରେ ବିଗତ 3 ଦିନ ଧରି ଯେଉଁଭଳି ଭାବରେ ବିଜେଡିର ଛାମୁଆ ନେତାମାନେ ଦଳ ଛାଡ଼ୁଛନ୍ତି, ପ୍ରଥମେ ଅନୁଭବ ପଟ୍ଟନାୟକ, ତାପରେ କୁଳାକର ପରିଡ଼ା ଏବଂ ଆଜି ବିଧିବଦ୍ଧ ଭାବେ ଯିଏ ରହିଥିଲେ ବିଜେଡିର ରାଜ୍ୟସଭା ସାଂସଦ 2012ରୁ 2014 ମସିହା ପର୍ଯ୍ୟନ୍ତ ଏବଂ 2014ରୁ 2019 ମସିହା ପର୍ଯ୍ୟନ୍ତ ନୟାଗଡ଼ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ସଚିବ ଭାବେ ସେ ନିର୍ବାଚିତ ହୋଇଥିଲେ ବିଜୁ ଜନତା ଦଳରୁ ରବି ନାରାୟଣ ମହାପାତ୍ର ଏବଂ ବିଜୁ ଜନତା ଦଳ ଗଠନ ଦଳର ଜଣେ ବରିଷ୍ଠ ସଦସ୍ୟ ରହିଥିଲେ ଏବଂ ନୟାଗଡ଼ ଜିଲ୍ଲାର ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମାଜରେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳର ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଶ୍ରୀଯୁକ୍ତ ରବି ନାରାୟଣ ମହାପାତ୍ର। ତେବେ ରବି ନାରାୟଣ ମହାପାତ୍ର ଏପର ରଣପୁର ବିଧାନସଭା କ୍ଷେତ୍ର ପାଇଁ ଟିକେ ନାୟକ ହୋଇଥିଲେ, କିନ୍ତୁ ଦଳ ଯେତେବେଳେ ପୁଣି ଥରେ ସତ୍ୟନାରାୟଣ ପ୍ରଧାନଙ୍କୁ ରଣପୁର ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଘୋଷଣା କରିଛି, ତେଣୁ ଏହି ପ୍ରାର୍ଥୀପତ୍ରକୁ ବିରୋଧ କରି ବିଧିବଦ୍ଧ ଭାବେ ନିଜର ବିଶୋଧାର କରିଛନ୍ତି ରବି ନାରାୟଣ ମହାପାତ୍ର ଏବଂ ଯେଉଁଭଳି ଭାବେ ଲଗାତାର ଭାବେ ତାଙ୍କୁ ଦଳରେ ଅଣଦେଖା କରାଯାଉଥିବାର ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ନୟାଗଡ଼ ଜିଲ୍ଲାରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତିକୁ ମଜବୁତ କରିବା ହଉ କିମ୍ବା ଦଳର ଦଳକୁ 4ଟି ନିର୍ବାଚନ ମଣ୍ଡଳୀରେ ବିଜୟ କରିବା ହଉ, ସେ ତାଙ୍କର ଅଭିଯୋଗ କଲା ଏ ସବୁ ପଛରେ ମୋର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଏବଂ ବିଗତ 10ରୁ 12 ବର୍ଷ ଧରି ମଧ୍ୟ ସେ ନୟାଗଡ଼ ଜିଲ୍ଲାର ବିଜୁ ଜନତା ଦଳରେ ଜିଲ୍ଲା ସଭାପତି ଭାବେ ମଧ୍ୟ କାର୍ଯ୍ୟ ତୁଲାଇ ଆସିଥିଲେ, କିନ୍ତୁ ଦଳ ଯେଭଳି ଭାବେ କ୍ରମାଗତ ଭାବେ ତାଙ୍କୁ ଅଣଦେଖା କରି ଆସୁଛି ଏହା ପ୍ରତିବାଦରେ ସେ ଆଜି ଦଳର ସୁପ୍ରିମୋଙ୍କୁ ଏନେଇ ବିଧିବଦ୍ଧ ଭାବେ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି। ନୟାଗଡ଼ରେ ଦୁର୍ବଳ ହେଉଛି ବିଜେଡି, ପୂର୍ବତନ ସାଂସଦ ରବି ନାରାୟଣ ମହାପାତ୍ର ବିଜେଡି ଛାଡ଼ିଛନ୍ତି। ସେ 2012ରୁ 2014 ପର୍ଯ୍ୟନ୍ତ ରାଜ୍ୟସଭା ସାଂସଦ ରହିଥିଲେ, 2014ରୁ 2019 ପର୍ଯ୍ୟନ୍ତ ରଣପୁରର ବିଧାୟକ ମଧ୍ୟ ରହିଥିଲେ ରବି ନାରାୟଣ, କିନ୍ତୁ ନୟାଗଡ଼ରେ ବରିଷ୍ଠଙ୍କୁ ଏଭଳି ଅଣଦେଖା କରାଯାଉଛି, ଯାହାଫଳରେ ଆଗାମୀ ଦିନଗୁଡ଼ିକରେ ନୟାଗଡ଼ର ବିଜେଡି ଭୁଶୁଡ଼ି ପାଡ଼ିବାର ସ୍ଥିତି ମଧ୍ୟ ଉପୁଜୁଛି। ଧନ୍ୟବାଦ ଶିବରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।